ଗଞ୍ଜାମ ଜିଲ୍ଲା କୋଦଳା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ସିରିଜ ଚୋରି ତଥା ବାରମ୍ବାର ଚୋରି କରି ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିବା ଦୁଇ ଦୁର୍ଦ୍ଦାନ୍ତ ଚୋରକୁ ଧରିଛି କୋଦଳା ଥାନା ପୋଲିସ। ମଙ୍ଗଳବାର ଏନେଇ ସୂଚନା ଦେଇଛନ୍ତି କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି। ଚୋରି କରିଥିବା ଦୁଇ ଅଭିଯୁକ୍ତ ହେଲେ ବିଦେଶୀ କାକୁଳ ପାତ୍ର ଓ ରାଜେନ୍ଦ୍ର ଦାସ ପରିଡ଼ା। ବିଦେଶୀ ନାମରେ କଟକ ନରସିଂହପୁର ଥାନାରେ 12 ଚୋରି ମାମଲା ରହିଥିବା ବେଳେ ସେ ନରସିଂହପୁର ଥାନା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ରହିଥିଲା। ଉଭୟ ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ 5ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ବେଳେ ଉଭୟ ଅଭିଯୁକ୍ତଙ୍କୁ କୋଦଳା ଥାନା ଅନ୍ତର୍ଗତ ଚିଙ୍ଗୁଡ଼ିଖୋଲ ଓ ମାଗୁରାଣୀ ଚାଞ୍ଚଳା ଅଞ୍ଚଳରୁ ଗିରଫ କରାଯାଇଛି। ବିଦେଶୀ ଚିଙ୍ଗୁଡ଼ିଖୋଲରୁ ଏବଂ ରାଜେନ୍ଦ୍ରକୁ ମାଗୁରାଣୀ ଚାଞ୍ଚଳାରୁ ଗିରଫ ହୋଇଛି। କୋଦଳା ଥାନା ଅନ୍ତର୍ଗତ ମୁଣ୍ଡୁଳା ଗ୍ରାମର ନମିତା ପଲେଇ ଓ ମଲ୍ଲି ନାହକଙ୍କ ଘରୁ ସୁନା ଅଳଙ୍କାର ସହ ନଗଦ ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ସେହିପରି ପି ନୂଆଗାଁର ଟୁକୁନା ଜେନା ମଧ୍ୟ ତାଙ୍କ ଘରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଭାଲିଆଝରରୁ ମଧ୍ୟ ନାରାୟଣ ପରିଡ଼ାଙ୍କ ଘରୁ ନଗଦ ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏ ସମସ୍ତ ଅଭିଯୋଗକାରୀ କୋଦଳା ଥାନା ଅନ୍ତର୍ଗତ ଏବଂ ଧରାପଡ଼ିଥିବା ଦୁଇ ଅଭିଯୁକ୍ତ ଏହି ଚୋରିକାଣ୍ଡରେ ଥିବା ପୋଲିସ ଆଗରେ ସତ ଓଗାଳିଛନ୍ତି। ଏମାନଙ୍କଠାରୁ ବିଭିନ୍ନ ସୁନା ରୂପା ଅଳଙ୍କାର ପ୍ରାୟ 60 ଗ୍ରାମ ସହ ନଗଦ 3000 ଟଙ୍କା ଚୋରି ବେଳେ ବ୍ୟବହୃତ ଲୁହା ସାମଗ୍ରୀ ଜବତ କରିଛି ପୋଲିସ। ଏନେଇ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ତେବେ ଚୋରି ଘଟଣାରେ ଆଉ ଜଣେ ଅଭିଯୁକ୍ତ ମଧ୍ୟ ଏଯାବତ୍ ଫେରାର ରହିଥିବା ସୂଚନା ମିଳିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।